नमस्कार आपण देखुछन्ती प्राइम डिबेट मु जागृति महांती द जंगल बुक दर्शक बंधु 90s रो पॉपुलर कार्टून सीरीज गत वर्ष गोटे फिल्म भी यहाँ रिलीज होता द जंगल बुक जोटा कि बहुत पॉपुलैरिटी गेन करता तेरे बड़ कथा होची लीड रे जो देखा दुई जन क्यारेक्टर थे गोटे हूँ मोगली आ गोटे हूँ शेर खान बहुत इंटरेस्टिंग टॉपिक था कारण पशु और मनीष जो भाव में मुहांमुही जुग जुगर ताकू नहीं बार्ता दि जाता कार्टून सीरीज टी तैयारी जोटा कि बहुत पॉपुलैरिटी गेन करता एटा पिलांको पई तयार हेतला सत्त किंतु एथरे जो बार्ता थिला ता समाज पई थिला परिवेश चिंता को नै थिला परिवेश चिंता कथा इति पई कहुची कारण 2016 तथ्य उपर जति हम नजर पकाइबा ते विभागीय मंत्री को मुताबक 3 वर्ष रे जाईछि 1258 पशुपक्षींकर जीवन केवल हाथी संख्या 200 रु अधिक रहिछि तबे स्थिति संगीन रहिछि स्थिति उद्वेगजनक रहिछि आ सेई स्थिति को नै सेई चिंता को नै आमे 1952 मसीहारु वन्य प्राणी सप्ताह पालन करि आसुछु तेरे अनेक गुड़ा कार्यक्रम एथर हाथ को नहीं जाए तेरे तार भितर बड़ प्रश्न रोचे आम के सफल जहाँ आज प्राइम डिबेट रही द जंगल बुक तेज सामिल होती आज आम सहित अधिक आलोचना करने वितर्क करने सामिल होती आम सहित अच्छा वन्यप्राणी तत्वावधारक शुभेन्दु मल्लिक अच्छा पूर्वतन पीसीसीएफ वाइल्ड लाइफ अच्छा विजय केतन पटनायक डीएफओ अच्छा कमलोचन पुरोहित आपस्तम कार्यक्रम को स्वागत करने चाहिए तेज दर्शक बंधु अनेक गुड़ा प्रश्नवाची वर्तमान सृष्टि तार भितर अल्प किसी विषय वस्तु को नहीं आज वितर्क करवानी आज आलोचना करवा और सकारात्मक दिगरे आम आलोचना को नहीं आशा करवा आम परेश संतुलन आभली भाव में भल हो पारे तेरे वर्तमान प्रथम आरंभ करने चाहिए जावाई चाहिए श्रीजुक्त पट्टनायक आपको जावाई चाहिए सब वर्ष पालन हुए एथर सप्ताह पालन कर विभिन्न प्रकार सचेतनता कार्यक्रम हाथ को नि विभिन्न प्रकार पदक्षेप कहीपर जो राज्य में वन्यप्राणी बर्तमान सुरक्षित अच्छा आहरी यथेष कार्यक्रम हाथ को नवार आवश्यकता रही बर्तमान देखो राज्य में जो वन्यप्राणी रही सुरक्षा चाबी लोक हाथ में अच्छी केवल वन विभाग हाथ में ना लोक मैंने चाहिए से सुरक्षित हो पारे कारण विगत वर्ष आप जो फिल्म उदाहरण दे जो वन्यप्राणी और मनुष्य भितर जो संघर्ष रोचे यहाँ बढ़ी बढ़ी चली कारण जिते कहीं बढ़ी बढ़ी चलती तार बहुत कारण रही तार प्रथम हूँ से जो हैबिटेट वा आवास स्थली सेटा संकुचित हो जनसंख्या बढ़ी जाऊँगी लोक मैंने जो आमर जो पिरामिड अच्छी बायोलॉजिकल पिरामिड तार शीर्ष रहा मनीष तले रे मानते उद्भिद जगत रेपर तृणभोजी प्राणी रे रे जो मंस अल्प मांसाशी प्राणी रघ रे मनीष मनीष जे तार निजर जो वैषयिक ज्ञान कौशल नहींक्री से गोटे बर्तमान निजक भावुची मानने कौन मुस्त नियंत्रण करापे से जो ज्ञान कौशल दक्षता रही प्राणी मैने जीवजंतु मैंने सहित मुकबिला करवा संभव नुह तेणु कौनसीना कौन उपाय जदि जीवजंतु मानक आम संरक्षण करने को चाहिए तेरे प्रथम मनुष्य सहयोग दरकार जदि जनसाधारण न चाहिए लोक मैंने न चाहिए ताहले सेमान को सुरक्षित रखा जा पार ना आम मानने वन विभाग तरफ से दुटा जतियों उद्यान कराई उन्नीसटी अभयारण्य कराई सुरक्षित देवाप कि अभयारण्य बाहर भी बहुत जीवजंतु अच्छा कारण आप देखिए आगर जो जंगल था गाँ पाख मान जंगल था से बिलुआ रोते हेटाबाग रोते सब विभिन्न कोकीशाड़ी रोते से जंगल आस्ते आस्ते नष्ट हैबिटेट सर तेनाली पड़ी जाते गाँव भर को चली आस बारंबार गोटेपटे कहते सहयोग आवश्यकता रही है मनीषों पक्षर अपरपक्ष बारंबार दर्शक स्क्रीन में देखे कि भाव में गांव भर को जितेबाद गोटे हेटाबागटे पशिआसे कि गोटे चित्ताबाघ पशिआसे तार अवस्था कौन हुए तेज ये जो लड़े कथा कहे तथ्य उपर नजर पकड़ा पाखापाखि 6 वर्ष में मल्ले 2261 जीवजंतु और 6 वर्ष जाइछ 91 हाथी जीवन तेरे यहाँ केवल तथ्य कहूँ अधिक संख्या होता है यहाँ गोटे चिंताजनक विषय वस्तु कि उद्वेगजनक स्थिति बर्तमान रही है श्रीजुक्त पट्टनायक निश्चित रही आमर जो सर्वे करा जो माने ओडिशा रे 769 प्रजातिर जीवजंतु अच्छा ता भितर मामाल अच्छा बार्डस अच्छा आम्फीबियंस अच्छा आमर रेप्टाइल्स अच्छा जोटा तीन टा किम्र को लेकर से रेप्टाइल्स अच्छा से 54 स्पीसीज बा प्रजाति से वर्तमान माने जो IUCN रेड लिस्ट अच्छी ताधेरे से माने विभिन्न स्तर रे माने आइदर से माने विपद संकट संकट अवस्था अच्छा से माने मरवा अवस्था अच्छा क्रिटिकाल होकर अच्छा लोप पाइबार अच्छा तेणु से आमर जदि आम से धर जाए
ତାହେଲେ ଜୀବଜନ୍ତୁଙ୍କ ଅବସ୍ଥା ମାନେ ଚେଷ୍ଟା ସତ୍ତ୍ୱେ ବି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ନୁହେଁ। କାରଣ ଗାଁକୁ ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ରହିଛି, ଏତେ ବର୍ଷ ହେଲାଣି ଆମେ ଏଇ ସପ୍ତାହକୁ ପାଳନ ବି କରିଆସୁଛୁ, କିନ୍ତୁ ସଚେତନତା ଦୃଷ୍ଟିକୋଣରୁ ଆମେ ଆଗକୁ ବଢ଼ୁଛୁ ନା ଯୋଉଠି ସେଇଆ ନାଇଁ ନିଶ୍ଚିତ ଭାବରେ ଏଇଟା 63ତମ ଆମେ ବନ୍ୟପ୍ରାଣୀ ସପ୍ତାହ ପାଳନ କଲେ ଏଇ ସପ୍ତାହ ପାଳନ ଉଦ୍ଦେଶ୍ୟ ଯେ ଲୋକମାନଙ୍କ ପାଖରେ ଗୋଟେ ସଚେତନତା ବାର୍ତ୍ତା ପହଞ୍ଚିବା। ତା ଛଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ବିଭିନ୍ନ ବନ୍ୟପ୍ରାଣୀ ଡିଭିଜନ ମାନଙ୍କରେ ବା ବନଖଣ୍ଡ ମାନଙ୍କରେ ମଧ୍ୟ ଏହିସବୁ ଉତ୍ସବଟି ପାଳନ କରାହେଉଛି, ଯେଉଁଥିରେ ବିଭିନ୍ନ ପତ୍ର ପତ୍ରିକା ପୁସ୍ତକ ଜରିଆରେ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ ଲୋକମାନଙ୍କୁ ମଧ୍ୟ ସଚେତନ କରାହେଉଛି। ଯେମିତି ଯେମିତି ହାତୀ ଆକ୍ରମଣ କଲେ କ'ଣ କରାଯିବ, ବାଘ ଆକ୍ରମଣ ତ ଆମର କିଛି ମୃତାହତ ହେବାର ସମ୍ଭାବନା 2 ବର୍ଷ ବା 5 ବର୍ଷ ହେଲା କିଛି ନାହିଁ। ଅନ୍ୟ ଯେଉଁ ଯେଉଁ ଜୀବଜନ୍ତୁ ଅଛନ୍ତି କୁମ୍ଭୀର ପାଇଁ କ'ଣ କରାଯିବ, ଭିତରକନିକା ଅଞ୍ଚଳରେ ଯେଉଁଠି କୁମ୍ଭୀର ଆକ୍ରମଣରେ ଲୋକମାନେ ମରୁଛନ୍ତି, ଏଗୁଡ଼ା ସଚେତନ କରାହେଉଛି। ତେଣୁ ଲୋକମାନଙ୍କ ସଚେତନତା ନିଶ୍ଚିତ ଭାବରେ ବଢ଼ୁଛି, କାରଣ ଆପଣ ଦେଖିଥିବେ ଯେଉଁ ଆଗରୁ କିନ୍ତୁ କୋଉଠି ନା କୋଉଠି ସେ ସଚେତନତାକୁ ବଳି ପଡ଼ିଯାଉଛି ତାଙ୍କର ଭୟ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ଅଛନ୍ତି ଡିଏଫଓ ଅଛନ୍ତି କମଳ ଲୋଚନ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ମୋର ପ୍ରଶ୍ନ ବର୍ତ୍ତମାନ ରହିବ, ବନ୍ୟପ୍ରାଣୀ ସପ୍ତାହ ବର୍ତ୍ତମାନ ପାଳନ ହେଲା ଏବଂ ଯେଭଳି ଭାବରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯଦି ବନ୍ୟଜନ୍ତୁ ଆକ୍ରମଣରେ ପ୍ରାଣ ହରାଉଛି କେଉଁ ପରିବାର ବର୍ଗ କେହି ଯଦି ପରିବାରର କେହି ଯଦି ସଦସ୍ୟ ପ୍ରାଣ ହରାଉଛନ୍ତି ତେବେ 4 ଲକ୍ଷ ଟଙ୍କା ତାଙ୍କୁ ମିଳିବ। ପୂର୍ବରୁ ଏ ରାଶି 3 ଲକ୍ଷ ଥିଲା, କିନ୍ତୁ ଛେଳି ମେଣ୍ଢା ମଲେବି ଚାଷୀଙ୍କୁ ମିଳିବ 2000 ଟଙ୍କା। ତେବେ ଭଲ କଥା, କିନ୍ତୁ ଯେଉଁଠି ବନ୍ୟପ୍ରାଣୀଙ୍କର ସୁରକ୍ଷା କଥା ଆସୁଛି ଏଥର କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କି? ହଁ, ଏଇଟା ନିହାତି ଭାବରେ ନିଆଯାଇଛି। ଆଉ ସେଇ ମାନେ ଜୀବଜନ୍ତୁଙ୍କୁ ଜଗାରଖା କରିବା ପାଇଁ ଯେଉଁ ସ୍କ୍ୱାଡ଼ ଗଠନ ହେଉଛି ସେମାନେ ସବୁ ଜଙ୍ଗଲ ଭିତରେ ତନତନ ବୁଲି ତାଙ୍କର ଇନଫର୍ମେସନ୍ ଦେଉଛନ୍ତି। ଜଙ୍ଗଲ ଭିତରୁ ବାହାରି କୌଣସି ହାତୀ ଦଳ ଯଦି ସହର ଅଭିମୁଖୀ ଗାଁ ଅଭିମୁଖୀ ହୋଇଯାଉଛନ୍ତି ତାକୁ କେମିତି ଭାବରେ ତଡ଼ାଯାଇପାରିବ, କେମିତି ସଂଘର୍ଷଟାକୁ ଏଡ଼ାଇ ଦିଆଯାଇପାରିବ ସେ ବ୍ୟବସ୍ଥା କରାଯାଉଛି। ଆଉ ଏହି ଏହି ହାତୀ ମରିବା ଏବଂ ମଣିଷ ମରିବା ଏଗୁଡ଼ାକ ସବୁ ଗୋଟେ ନୂଆ ଯୋଜନା ନୂଆ କାର୍ଯ୍ୟକ୍ରମ ଏଥର କିଛି ହାତକୁ ନିଆଯାଇଛି ସୁରକ୍ଷା ପାଇଁ ବିଶେଷ ଭାବରେ ବନ୍ୟପ୍ରାଣୀଙ୍କ? ସେଟା ତ ଗତାନୁଗତିକ ପଦ୍ଧତି, ସେଟା ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି। ଆଗରୁ କୌଣସି ପ୍ରକାରେ ହାତୀ ଜଗିବା ପାଇଁ ସ୍କ୍ୱାଡ଼ ନଥିଲେ କି କିଛି ନଥିଲେ, ଏଇ ପ୍ରତି ବର୍ଷ ଏଇ ପରିମାଣ ବଢ଼ି ଚାଲିଛି। ଲୋକ ଯେଉଁ ସଂଖ୍ୟା ଦିଆହେଉଛି, ଗାଡ଼ି ମଟର ଦିଆହେଉଛି, ଗାଡ଼ି ମଟରରେ ସେମାନେ ବୁଲିକି ଦେଖିବା ପାଇଁ, କାରଣ ମୋବିଲିଟି ଫାର୍ଷ୍ଟ ଜିନିଷ, ଯେଉଁଟାକି ହାତୀ ତ ଚାଲିପାରିବ ଦିନକୁ 40 କିଲୋମିଟର ପଳାଇ ଯାଇପାରିବ ମାନେ ଜଙ୍ଗଲ ଭିତରେ, କିନ୍ତୁ ଲୋକ ବୁଲିବା ପାଇଁ ଗାଡ଼ି ମଟର ଥିବା ଦରକାର। ତେଣୁ ଗାଡ଼ି ମଟର ବି ବର୍ତ୍ତମାନ ଯୋଗାଇ ଦିଆହେଇଛି, ଆଉ ସେଇ ମାନେ ଭଲ ଭାବରେ ସେମାନେ ବର୍ତ୍ତମାନ ପ୍ରୋଟେକ୍ସନ୍ ଡ୍ୟୁଟି କରିପାରୁଛନ୍ତି, ଲୋକଙ୍କୁ ସଚେତନ କରିପାରୁଛନ୍ତି, ଆଉ କୌଣସି ଘଟଣା ଘଟିବା ପୂର୍ବରୁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇପାରୁଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣ ଲୋକମାନଙ୍କୁ ସଚେତନତା କଥା କହୁଛନ୍ତି, ସଚେତନତା ବାର୍ତ୍ତା ଦିଆଯାଉଛି ବୋଲି ଆପଣ କହୁଛନ୍ତି, ତାହେଲେ ସ୍ଥିତି ବର୍ତ୍ତମାନ ଏମିତିଆ କାହିଁକି ରହିଛି, ତଥ୍ୟ ବର୍ତ୍ତମାନ ଏମିତିଆ କାହିଁ ସାମ୍ନାକୁ ଆସୁଛି? ହାତୀ ଆକ୍ରମଣ କଥା ସବୁଦିନ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଲୋକ ବି ବହୁତ ସମୟରେ କହୁଛନ୍ତି ଯେ ପୂର୍ବରୁ ଏ ଅଞ୍ଚଳରେ ହାତୀ ଆସେ, ବାରମ୍ବାର ଏଭଳି ଉପଦ୍ରବ ଘଟାଯାଏ, କିନ୍ତୁ ଯେଭଳି ଭାବରେ ପଦକ୍ଷେପ ନିଆଯିବା କଥା ନିଆଯାଇ ପାରୁନାହିଁ, କେଉଁଠି ନା କେଉଁଠି ସେଇଥିପାଇଁ ଅଘଟଣ ଘଟୁଛି? ଦେଖନ୍ତୁ, ଲୋକ ବର୍ତ୍ତମାନ ଲୋକମାନେ ବି ଟିକେ ସଚେତ ହେଲେଣି, ଲୋକମାନେ ସଚେତ ହେଲେଣି। ଆଗ କୌଣସି ଖବରଟା ବିଶେଷ ଆସିବି ପାରୁନଥିଲା, ଆଉ ସେ ଅନୁସାରେ କାର୍ଯ୍ୟକଳାପ ବି ହୋଇପାରୁନଥିଲା। ବର୍ତ୍ତମାନ କାର୍ଯ୍ୟକଳାପ ଆମ ଦୃଷ୍ଟିକୁ ଆସୁଛି, ଆଉ ତାର ରିପୋର୍ଟ ହେଉଛି, ଆଉ ରିପୋର୍ଟ ଅନୁସାରେ ଲୋକ ମାନେ ଡିପାର୍ଟମେଣ୍ଟର ଷ୍ଟାଫ୍ ଯାଇକି କାର୍ଯ୍ୟକଳାପ ମଧ୍ୟ କରୁଛନ୍ତି, ତାଙ୍କୁ ଘୋଡ଼େଇବା ପାଇଁ କିମ୍ବା ତାଙ୍କୁ ଆବଦ୍ଧ କରିବା ପାଇଁ ଯାହା କରିବା ପାଇଁ କରାଯାଉଛି। ସେଇଟା ସେଇ ଜିନିଷ ଏଇ ବହୁତ ମିଡ଼ିଆ ଏବଂ ଆମର ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ ଏହିସବୁ ହେଲା ପରେ ଜିନିଷଗୁଡ଼ାକ ଆମ ନଜରକୁ ଆସିପାରୁଛି, ତାଦ୍ୱାରା ତ୍ୱରିତ ବେଗରେ ଆମେ କାମ ମଧ୍ୟ କରିପାରୁଛୁ। ଏ ଡେଫିନେଟଲି ଏଥିରେ ଉନ୍ନତି ହେଉଛି। ଆଗ ବହୁତ ଗୁଡ଼ିଏ ଜିନିଷ ଅନ୍ରିପୋର୍ଟେଡ୍ ରହିଯାଉଥିଲା, ସେହି ରିପୋର୍ଟ ଗୁଡ଼ାକ ଏବେ ଆସିବା ଦ୍ୱାରା ତା ଉପରେ ତ୍ୱରିତ ବେଗରେ କାମ ହୋଇପାରୁଛି। ଶ୍ରୀଯୁକ୍ତ ପୁରୋହିତ, ଆପଣ ତ୍ୱରିତ ବେଗରେ କାମ ହେଉଛି ବୋଲି ବର୍ତ୍ତମାନ କହୁଛନ୍ତି, ଗ୍ରାସ୍ ରୁଟ୍ ଲେବଲ୍ରେ ବର୍ତ୍ତମାନ ନୂଆ ଭାବରେ କ'ଣ କରାଯାଉଛି? ସରକାରୀ ଯୋଜନା ହେଉ, ସରକାରୀ କାର୍ଯ୍ୟକ୍ରମ ହେଉ, ସରକାରୀ ସ୍ତରରେ କେତେ ତତ୍ପରତା ଆପଣ ଦେଖୁଛନ୍ତି, ତା ସହିତ ସଫଳତାର ହାର ବର୍ତ୍ତମାନ କେତେ ରହିଛି ବୋଲି ଆପଣ କହିବେ? ଶୁଣନ୍ତୁ, ସେମିତି ଭାବରେ ଆକଳନ କରିବାଟା କଷ୍ଟକର। ଗ୍ରାସ୍ ରୁଟ୍ ଲେବଲ୍ରେ ଶୁଣନ୍ତୁ, ଏବେ ଯେଉଁ EDC ଗୁଡ଼ାକ କରାହେଉଛି, ଯେଉଁ ଆମର VFW EDC କରିକି ସେମାନଙ୍କୁ ଯେଉଁ ଆମ ଡିପାର୍ଟମେଣ୍ଟ ସହିତ ସଂଶ୍ଲିଷ୍ଟ କରାହେଉଛି, ସେମାନେ ସେତେ ସେଇ ଭାବରେ ତାଙ୍କର ମନୋବୃତ୍ତି ମଧ୍ୟ ପରିବର୍ତ୍ତନ ଆସୁଛି, ଆଉ ତେଣୁ ସେମାନେ ନିଜର ଗାଁରେ ନିଜର ଯେତେବେଳେ ନିଜର ଗାଁର ଭାଇ ଜଣେ କହିବ କି ଆମେ ଏ ଜନ୍ତୁ ପାଳନ କରି ମାନେ ଇଏ କରିବା, ତାଙ୍କୁ ମାରିବାନି, ଇଏ କରିବାନି, ସେଇଗୁଡ଼ାକ ଟିକେ ତାର ପ୍ରଭାବ ପଡ଼ିବ ନିଶ୍ଚେ।
পরবর্তী সময় আপনার ফেরবি আমার শ্রীযুক্ত মল্লিক বর্তমান অনেক শুভেন্দু মল্লিক অবৈতনিক বন্য প্রাণী তত্ত্বাবধারক শ্রীযুক্ত মল্লিক আপনার জাঁয়া চাইবি এত বর্ষ আপনার অভিজ্ঞতা রয়েছে এবং প্রকৃতি বন্ধু ভাবে আপনার জনা যাই এবং বারম্বার আমি সে লোক পাখে খবর দেখছু বড় প্রশ্ন হচ্ছে এটি প্রথমে রিয়াকশন আপনার নেওয়া চাইবি যে বর্তমান ওড়িশার বন্য প্রাণী সুরক্ষিত কি না কেবল গোটে সপ্তাহ পালন করেদেলে আমার দায়িত্ব ছিণ্ডি যাচ্ছে এই যে পালন করার যে উদ্দেশ্য এই যে পালনর উদ্দেশ্য মধ্যে পূরণ হচ্ছে এতে দ্বিমত হওয়ার না কিন্তু তা পছপটে আর গোটে মধ্যে চিহ্ন হচ্ছে যে বন বিভাগ তরফ যাবতীয় প্রকার চেষ্টা করা যাওয়া সত্ত্বে মানে পলিসি মেকিং ডিসিশন মানে যেটা বেরিলে স্যার বহু দিন বিসিএফ লে যে ডিসিশনটি নিগলা তাঁর লেভেল চিফ লেভেল নিগলা তলে পৌঁছিলা বেড়ে এক্সিকিউশনটি সেভাবে হোনি ধীরে সুস্থ না অসুবিধা হলে প্রবলেম আমার আমার গোটে যে কমিউনিকেশন গ্যাপ এবে সমস্যাটা হল কোণ আমি কেতে সচেতন করা হেলমেট পিধিবা সচেতন করে লোক হেলমেট পিঁধুচ্ছে কি পিধু না এবার সুপ্রিমকোর্ট দিলা দুজন হেলমেট পিধে তথাপি জন লোক হেলমেট পিধু না সেই বর্তমানে কার্যানুষ্ঠান বেড়ে আসগাল তো যেটি কোণ গোটে ঘটনাটা ঘটলা কি লোক মারিছে যেমন আপনার কৌতলে গাঁকু পশে আসলা পরে এই জন্তু সে মারিদে তেমন কার্যানুষ্ঠান বেড়ে আসলা দেখ ভুবনেশ্বর পাখে দুইটা তিনটা উদাহরণ দেবি খোর্ধার বাঙ্কি এরিয়ারে জঙ্গল কাণ্ড মারাগলা সব ভিডিও তাকে দেওয়া তাঁর কিছু কলেন এমনি কেস কাগজপত্র কলে সে জেল কন যাব সেইদিন পলে আসলা ইন্ডিয়া যাক ভারতের যেটি বি কইছ ষ্টার টটজ ধরাইছি সমস্তে জেল যাই 15 দিন 20 দিন মিনিমম জেল যাই ভুবনেশ্বরের দোকানে বিক্রি হতে ধরালা সব গণমাধ্যম প্রতিনিধি সামনে উদ্ধার করা কিন্তু আমার বন বিভাগের কোণ প্রোবলেম রহলা যা ফলে তাকে মানে 24 ঘন্টা কোণ মানে যেদিন গলে সেইদিন এবার গোটে দিন ভিতরে যাইপারে না তেমনি আমার টিকি প্রোবলেম কোণ সেই লেখনটা যুক্ত কহিল না পলিসি ডিসিশন মেকিং রে যা স্যার মানে ডিসিশন নিয়ে গেলে তলে পৌঁছিলা বেলু সেইটা টিকি প্রোবলেম সমন্বয়ের অভাব রয়েছে ঠিক আছে তবে এইটি গোটে প্রশ্ন আসবে মু তথ্য উপরক বি যাওয়া পাইঁ চাইবি 2011 কথা যে দেখিবা যে অলিভ রিডলে কথা আপন কহুতলে সে সংখ্যা বর্তমান 7.24 লক্ষ থিবা বেলে 2016-17 রে সংখ্যা 9.75 লক্ষ কু ছুইছে এবং রাজ্যরে বিদেশগত পক্ষীঙ্কর সংখ্যা মধ্যে বড়িতা বর্তমান কোয়া যাউছি বাঘ সংখ্যা 40 কু ছুইলা শ্রীযুক্ত মল্লিক আপনার স্থিতি কেমিতি অনুধ্যান করছেন উৎসাহজনক রয়েছে উদ্বেগজনক রয়েছে না আউ কোন কহিয়া পাই চাইবে আপনি দেখুন এটা গোটে নিউট্রাল কথা কারণ আমি যদি বেশি জন্তু বড়ে গেলে মানুষের বি সমস্যা হব আপনার আমি হাতি মরি গেলে বলে আমি এটা কান্দি পকাইছি না কালিরে ভেজাল দেখুন কালি কিনা পরদিন দেখুলা মানে পাখাপাখি 100 অধিক হাতি মানে কেউঝর এরিয়া বসলে সে লোক মুন্ডা বাড়ুছেন অসহায় লোকে হ্যাঁ মানে লোক অসহায় কম করবে এটি গোটে কথা হল আজ গোটে ভালো ঘটনা ঘটলা যে লোকটি মরি যাচ্ছে 4 লক্ষ টাকা করাগলা গোটে ভারী স্বাগতযোগ্য পদক্ষেপ কিন্তু এটি কথা হল ফসল পাই লোক বড় না মো বিলের ধানটি পশিগলা মু তাকে মারি হাতিকে ঘোড়াইয়া যাবি এবং তাপরে হাতি মারলা পরে মো ঘর লোক পাইবে 4 লক্ষ টাকা তা অপেক্ষা যদি ফসল পাই সরকারটি বড়াই দিতে আটলিস্ট যেত খরচ 10,000 টাকা কেবে নুহ গোটে একরে মিলে ধান পাই যেত খরচ হচ্ছে কেবে 10,000 টাকা সফিসিয়েন্ট নুহ তাকে যদি বড়ি আনতা আটলিস্ট লোকটে হ্যাঁ মো ধান পছে খাও হাতি তারপরে কিন্তু যেত পুরা ধান পিলার যদি পয়সা মিলব তাদ্বারা মু সেটি মোটর ভরণ পোষণ হয়ে যাব সেটা করা দরকার ঠিক আছে লোক পয়সা পড়লে সরকার গোটে ভালো কথা কিন্তু মু এটিকে তো অনুরোধ করবি এই স্যার মানে মধ্যে কেউ ফোরম উঠান্তু বিশেষ ভাবে চাষীঙ্କ সাহায্য কথা আপন স্বর উঠাউছନ୍ତି ঠিক ঠিক ভাবে গোটে স্বাগত যোগ্য জিনিস আপনার কহিছନ୍ତି শ্রীযুক্ত মল্লিক এইটি আর গোটে প্রশ্ন বি মতে আপনার রহব চিলিকার পক্ষীর চিন্তা বি বর্তমান সমস্ত ঘাড়িছে বিশেষ ভাবে আমি যদি গত বর্ষ কথা দেখিবা তবে কেবল 2 মাসরে হি 1500 রু অধিক পক্ষীঙ্କର শিকার করা যাইতলা কেতবেলে পানিরে বিষ মিশা যাউছি তো পুনি কেতবেলে জালরে ধরা যাউছি কাহেকি রোক লগা যাই পারু নাহি এই শিকারীঙ୍କର শিকার উপরে চিলিকারে মূল সমস্যা হেলে দেখুন দাগা চিলিকারে চালিছি গোটে 19টা ক্যাম্প করাযাইছি এবে সব পড়াইবে সব শীতদিন আরম্ভ হল যেত আরম্ভ হয়েছে চড়িঙ্কর আগমন আরম্ভ হয়েছে মাইগ্রেসন সব ক্যাম্পকে নিজ নিজ স্টাফ সব পড়াইবে ধরা মধ্যে হচ্ছে যেমন কথা কহিলে গোটে নেটওয়ার্ক দরকার স্থানীয় লোক খবর দেবে আগে ধরছি বলে ফরেস্ট বালা গলা বেলু সমস্যা নুহ সে স্থানীয় লোক এটি কথা হল চিলিকার সমস্যা কোণ হুয়ে অনেক চড়াই যেমন আসতে সে বিদেশা কথা একজোটিক হয়ে গেলে বিদেশী চড়াই হয়ে গেলে মানে আমার আইন বর্তমান সুদ্ধা সেই পুরোনো আইন চালিছে তাপরে আপনার লোক ধরবে সেটা বিদেশী চড়াই মারিছি তাকে বাঁধলে কোনো সমস্যা সে গোটে সমস্যা চিলিকা পর্টিকুলার চিলিকাটে দেশী চড়াই মারলে তো বন বিভাগ যা চাইব তা করে পারিব কিছু অসুবিধা নেই কিন্তু যে চড়াইটি আমার সিরিয়াল নাই সে গোটে সমস্যা চিলিকার শিকার চালিছি
ସତ କଥା, ତାକୁ ବନ୍ଦ କରିବାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁରକ୍ଷା ନେଉଛି। ମୁଁ ନିଜେ ମଧ୍ୟ ସେଥିରେ ଜଡ଼ି ଦେଉଛି, ବହୁତ ଜାଗାରେ ଆମେ ମଧ୍ୟ ଚଳଉ ଜାରି ରଖିଛୁ। କିନ୍ତୁ ଯେମିତି କଥା କହିଲି, ଆମକୁ ଯେମିତି ନେଟୱାର୍କ କରିବା ଦରକାର। ଠିକ ଅଛି, ତେବେ ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ତା ସହିତ ଶ୍ରୀଯୁକ୍ତ ମଲ୍ଲିକ ଯେଉଁ କଥା କହିଲେ ଉଦ୍ବେଗଜନକ ବିଷୟବସ୍ତୁ ସେ ଉଠାଇଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଆମେ ଯଦି ତଥ୍ୟ ଦେଖିବା, ତେବେ 70,000 ଏକର ଜମିରେ ଫସଲ ନଷ୍ଟ ହେଉଛି। ଚିନ୍ତା କରନ୍ତୁ ସ୍ଥାନୀୟ ଲୋକଙ୍କର ଅବସ୍ଥା କ'ଣ ହେଉଥିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ ବଡ଼ ଚିନ୍ତା ବର୍ତ୍ତମାନ ପରିବେଶ ସନ୍ତୁଳନ, ଏହାକୁ ନେଇ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ପିସିସିଏଫ୍ ଅଛନ୍ତି ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବଡ଼ ପ୍ରଶ୍ନ ଆମ ରାଜ୍ୟରେ ଯଦି ଦେଖିବା, ବଡ଼ ଚିନ୍ତା ଆମ ରାଜ୍ୟରେ, ହାତୀ ଏବଂ ମଣିଷ ଲଢ଼େଇ, ଏବଂ ଯେଭଳି ଭାବରେ ଯାହା ତଥ୍ୟ କହୁଛି, 2 ବର୍ଷରେ ପାଖାପାଖି 200 ହାତୀଙ୍କର ଜୀବନ ଯାଇଥିବା ବେଳେ 6 ବର୍ଷରେ 365 ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମରିସାରିଛନ୍ତି। ଅନେକ ଚାଷ ଜମି ବି ନଷ୍ଟ ହୋଇଛି, ଘର ବି ଭାଙ୍ଗୁଛି। ତେବେ କାହିଁକି ରୋକ ଲଗାଯାଇ ପାରୁନାହିଁ? କେବଳ ଏଇଟା ବନ ବିଭାଗର ଦାୟିତ୍ୱ ରହିଛି ନା ଯେହେତୁ ବ୍ରଡର ଏରିଆ ରହିଛି, ଅନ୍ୟମାନଙ୍କର ବି କୋଉଠି ନା କୋଉଠି ଦାୟିତ୍ୱ ରହୁଛି? ଦେଖନ୍ତୁ, ଏଇ ଯେଉଁ ଗତ ବର୍ଷ କଥା କହିଲେ ବି ହାତୀ ପ୍ରାୟ 75-78 ମରିଛନ୍ତି, ମଣିଷ ବି ସେଇ ପାଖାପାଖି ମରିଛନ୍ତି। ତେଣୁ ସବୁବେଳେ କହୁଛନ୍ତି ହାତୀ ମଣିଷ ବରାବର ହେଇଗଲେ, ଇଏ ଯେତିକି ମଲେ ସିଏ ସେତିକି ମଲେ। ତା ଛଡ଼ା ହାତୀ ଛଡ଼ା ବି ଆହୁରି ବନ୍ୟ ପ୍ରାଣୀ ସଂଘର୍ଷ ରହିଛି, ଯେମିତି ମନେକର ରହିଛି ଇଏ ଯେଉଁ ୱାଇଲ୍ଡ ବୋର୍ ମାନେ ପିକକ୍, ବିଭିନ୍ନ ଜାଗାରେ ସବୁ ରହିଛି, ଭାଲୁ ସାଙ୍ଗରେ ବି ଅନେକ ଜାଗାରେ ମାରି ହାତୀଟା ମେନ୍ କ୍ଷତି। କାରଣ ଆମର ହାତୀ ପ୍ରାୟ 1900 ଉପରେ 1937 କେତେ 40 ଖଣ୍ଡେ ହେଲେଣି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ଥିଲା ବାସସ୍ଥାନ ସେଇଟା ସଙ୍କୁଚିତ ହେଉଛି। ସେଥିପାଇଁ ଯେ ଷ୍ଟେପ୍ସ, ଆପଣ ଯେଉଁ କହିଲେ କ'ଣ କ'ଣ ନୂଆ ଷ୍ଟେପ୍ସ ନିଆହେଇଛି, ପ୍ରଥମ ଷ୍ଟେପ୍ସ ହେଉଛି ସେମାନଙ୍କର ଯେଉଁ କରିଡର୍ ଥିଲା, ଏଲିଫାଣ୍ଟ କରିଡର୍ 14 ଥିଲା, ପରେ ବି ଚିନ୍ତା କରାଯାଇଥିଲା 5 ଆଉ ଆଡ୍ ହେବ, ସେ 14 ବି ବର୍ତ୍ତମାନ ଖଣ୍ଡବିଖଣ୍ଡିତ ହେଇଗଲାଣି। କାରଣ କରିଡର୍ କୌଣସି ମତେ ଠିକ୍ ଠାକ୍ ନାହିଁ, ତା ରାସ୍ତା ହେଇଗଲାଣି, ବ୍ରିଜ୍ ହେଇଗଲାଣି, କେନାଲ ହେଇଗଲାଣି, ଘରଦ୍ୱାର ହେଇଗଲାଣି, ଇଚ୍ଛା ଶକ୍ତିର ଅଭାବ ନାହିଁ। କରିଡର୍ଟା ମେଣ୍ଟେନ୍ କରିବାକୁ ହେଲେ କରିଡର୍ଟା ଯେଉଁଠି ଅଛି ସେ ଜାଗାରେ ଯଦି ମନେକର ଗୋଟେ ରେଲ ଲାଇନ୍ ଗଲା, ବିଧାନସଭାରେ ତଥ୍ୟ ରଖାଯାଇଥିଲା ଯେ ଗୋଟେ ପ୍ଲାନିଂ କରାଯାଇଥିଲା, 5 ବର୍ଷିଆ ପ୍ଲାନିଂ ହେଇଥିଲା, ଏବଂ ସେଇ 14 କରିଡର ଉପରେ ହିଁ କାମ କରାଯାଇଥାନ୍ତା ଆଗକୁ କିଭଳି ଭାବରେ। ବର୍ତ୍ତମାନ ତା ସ୍ଥିତି କ'ଣ ରହିଛି ଜାଣିବା ପାଇଁ? ସ୍ଥିତି ତାର ବିଶେଷ କିଛି ଅଗ୍ରଗତି କରିନାହିଁ। ଏବେ ଆପଣ ଜାଣିଥିବେ 21 ଦିନ ତଳେ ଯେଉଁ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଅଛି, ସେମାନଙ୍କ ପାଖରେ ଏମାନେ ଗୋଟେ ଆଫିଡେଭିଟ୍ ଦବାର ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ କ'ଣ ସ୍ଥିତି ହେଇଛି। କାରଣ ସେ 5 ଆଉ ନକଲ ନାହିଁ, ସେ 14 ଯେଉଁ ଅଛି ତାକୁ ଆଗ ରିଷ୍ଟୋର କର। ରିଷ୍ଟୋର କରିବାକୁ ହେଲେ ବିଭିନ୍ନ କାର୍ଯ୍ୟ କରାଯାଇପାରିବ, ଯେଉଁଠି ରେଲୱେ ଲାଇନ୍ ଯାଇଛି ଅଣ୍ଡରପାସ୍ କରାଯାଇପାରିବ, ବା ଯେଉଁଠି କେନାଲ ହେଇଛି କିପରି ତା ଉପରେ ବ୍ରିଜ୍ କରିକି ନିଆଯାଇପାରିବ, ବା ଅଣ୍ଡରପାସ୍ କରିକି ବା ପାଣି ଭିତରେ ଦେଇକି ନିଆଯାଇପାରିବ, ବିଭିନ୍ନ କାରଣ କରାଯାଇପାରିବ। ଏବଂ ଏଥିପାଇଁ ଟଙ୍କାର ଅର୍ଥର ଅଭାବ ନାହିଁ, କାରଣ ଭାରତ ସରକାର ଏଥିପାଇଁ ଯେତେ ଦରକାର ସେ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେଉଁଠି ଘରଦ୍ୱାର ବି ହେଇଯାଇଛି ସେଠି ସେମାନେ ଜାଗା ବି ଆକ୍ୱାୟାର କରିବା ପାଇଁ ମଧ୍ୟ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମର ଯେଉଁ ଅସୁବିଧା ଆପଣ ଜାଣନ୍ତି, ଯେଉଁ ଆଇନ କାନୁନର ଅସୁବିଧା, ଯେମିତି ଗୋଟେ ରାସ୍ତା ତିଆରି ହେବା ହେଲେ ବି ସେ ବର୍ଷ ବର୍ଷ ଲାଗିଯାଉଛି, କାରଣ କାହାର ଯଦି ଘର ପଡୁଛି ଇଲିଗାଲ ହେଲେ ବି ସେ ଗୋଟେ ଷ୍ଟେ କରିଦେଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯଦି ଦେଖିବା ଖର୍ଚ୍ଚ କଥା ଯଦି କହିବା, କେବଳ ହାତୀଙ୍କ ପାଇଁ ଆମେ ଯଦି ଦେଖିବା ସୁରକ୍ଷା ପାଇଁ, ପାଖାପାଖି ହାରାହାରି 3 ବର୍ଷରେ 42 କୋଟି ଟଙ୍କା ଖର୍ଚ୍ଚ ହେଇ ଯଥେଷ୍ଟ କି? ଆମେ ସେଇ ହିସାବରେ ଟ୍ରେନ୍ସ ହଉ, ସୋଲାର ଫେନ୍ସ ହଉ, ଏସବୁ ଜିନିଷ ହେଇପାରୁଛି କି ନାହିଁ? ଦେଖନ୍ତୁ, ସୋଲାର ଫେନ୍ସିଂ ବହୁତ ଜାଗାରେ ହେଇଥିଲା, ଯେଉଁ ଯେଉଁ ଗାଁ ମାନଙ୍କରେ ଅଛନ୍ତି, ଗୋଟେ ତ EDC କରାଯାଇଥିଲା, ଏକ ଡେଭଲପମେଣ୍ଟ କମିଟି, ସେ ଯେ ଗାଁ ଲୋକମାନେ ସହଯୋଗରେ ସୋଲାର ଫେନ୍ସିଂ କରାଯାଇଥିଲା। ମୁଁ ଯେତେବେଳେ ଥିଲି ବି ସେତେବେଳେ ଦେଖିଛି ଅନୁଗୁଳ ଅଞ୍ଚଳରେ ଯେଉଁଠି ବିଲ ଅଛି ସେଠି ସୋଲାର ଫେନ୍ସିଂ କରାହେଇଥିଲା। କିନ୍ତୁ ସେ ଲୋକମାନେ ଏତେ ସଚେତନ ହେଇଥିଲେ ଯେ ଫସଲ ସରିଲା ପରେ ସେ ଫେନ୍ସକୁ ସେମାନେ କାଢ଼ି ନେଇ ଘରେ ରଖୁଥିଲେ, ପୁଣି ନେକ୍ସଟ ଇୟର ଲଗାଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଅଧିକାଂଶ ଜାଗାରେ ସୋଲାର ଫେନ୍ସ କରାଯାଉଛି, ତା ପର ବର୍ଷ ତାକୁ କାଟି ନେଉଛନ୍ତି। ପ୍ରତି ବର୍ଷ କେବେ ସରକାର ତ କରିପାରିବେନି ସେ ଜାଗାରେ। ତେଣୁ ପ୍ରଥମ କଥା ହେଉଛି ଲୋକମାନଙ୍କର ସଚେତନତା ଦରକାର, ଏବଂ ଯେମିତି ଠିକ ଭାବରେ କିଛି ସୁପରଭିଜନ ବି ରହିପାରୁନି ବୋଲି ବୋଧହୁଏ ଆପଣ କହିବେ। ନାଇଁ, ସୁପରଭିଜନ ରହୁଛି। ଶୁଣନ୍ତୁ, ଯେମିତି 3-4 ବର୍ଷ ଆପଣ ଜାଣିଥିବେ ରେଲୱେ ଲାଇନ୍ରେ କଟିକିରି ବହୁତ ହାତୀ ମରିଯାଇଥିଲେ, କିନ୍ତୁ ତାପରେ କ'ଣ ହେଲା, ରେଲୱେ ସାଙ୍ଗରେ ଯେଉଁ କୋଡିନେସନ କରାହେଲା, ସେମାନେ ଗୋଟେ ତାଙ୍କର ଖୋର୍ଦ୍ଧା ରୋଡ଼ରେ ଗୋଟେ ଅଫିସ କଲେ, ଆମର ଯେଉଁ ଷ୍ଟାଫଙ୍କୁ ବସେଇଲେ, ଯେଉଁମାନେ 24 ଆୱାର୍ସ 3 ଜଣ ଲେଖେ ଷ୍ଟାଫ 8 ଘଣ୍ଟା ଡ୍ୟୁଟି କଲେ,
ଯେଉଁଠି ଯେଉଁଠି ହାତୀ କ୍ରସ୍ କରିବେ ସେ ଯେଉଁ ଫିଲ୍ଡରେ ଯେଉଁ ଆମର ଅଛନ୍ତି ଟାସ୍କଫୋର୍ସ ଅଛନ୍ତି ବା ଏଲିଫେଣ୍ଟ ପ୍ରୋଟେକ୍ସନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଖବର ଦେବେ ତାଙ୍କୁ ଯେ ଏଇଠି ନଜର ରଖାଯାଉଛି। ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଡିଏଫଓ ଅଛନ୍ତି କମଳ ଲୋଚନ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ହାତୀ ମୃତ୍ୟୁ କଥା ଯେତେବେଳେ ଆସେ, ବାରମ୍ବାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେମାନେ ମରିଥିବା ଅଭିଯୋଗ ବି ବାରମ୍ବାର ସାମ୍ନାକୁ ଆସେ। ଯେତେବେଳେ ଏମିତି ଅଭିଯୋଗ ଆସେ, ବନ ବିଭାଗ ଏବଂ ଶକ୍ତି ବିଭାଗ ପରସ୍ପର ଉପରେ ଦୋଷ ଲଦନ୍ତି, ଅସୁବିଧା କୋଉଠୁ ରୁହେ? ଅସୁବିଧାଟା ରୁହେ ଯେଉଁ ସାଗିଂ, ମାନେ ଯେହେତୁ କଣ୍ଡକ୍ଟର ଗୋଟେ ଧାତବ ପଦାର୍ଥରେ ତିଆରି ହେଇଛି, ସେଇଟା ଖରା ଗରମ ତାତିରେ ଆଉ ଥଣ୍ଡା ଇଏରେ ତାର ସଙ୍କୋଚନ ପ୍ରସାରଣ ହେବ, ଯାହାଦ୍ୱାରା ଖୁଣ୍ଟ ଖୁଣ୍ଟ ମଧ୍ୟରେ ଯେଉଁ ଭିଡ଼ା ହେଇଥିବା ତାର ଝୁଲିଯାଏ। ଆଉ ଆରି ଭିତରେ ହାତୀ ଜୀବନ ରହୁଥିବେ, ସେଇ ଭିତରେ ହାତୀ ଚଳପ୍ରଚଳ କଲାବେଳେ କେତେବେଳେ ତାଙ୍କ ପିଠିରେ ଲାଗିଯାଏ, କେତେବେଳେ ସେମାନେ କ୍ୟୁରିଓସିଟି ଅନୁସାରେ ଶୁଣ୍ଢରେ ଧରି ପକାନ୍ତି, ତେଣୁ ସେଇଟା ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଲାଗିଯାଇଥାଏ। ୟାର ନିରାକରଣର ବି ହେଲା ସେଇ ଯେଉଁ ଝୁଲି ଯାଇଥିବା ତାରକୁ ସମୟ ମଝିରେ ମଝିରେ ଟାଣିବା ଦରକାର, ଯେଉଁଟାକି ଆଜିକାଲି ପ୍ରାୟ ଆଉ ଦେଖାଯାଉନାହିଁ। ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ମଲ୍ଲିକ କିସମ ପୂର୍ବରୁ ଗୋଟେ ଅଭିଯୋଗ ଆଣିଲେ, ସେ କହିଲେ ଯେ ତୃଣମୂଳ ସ୍ତରରେ ଯେତେବେଳେ କଥା ଆସୁଛି କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତାଙ୍କର କହିବା କଥା ସମନ୍ୱୟ ଠିକ୍ ଭାବରେ ରକ୍ଷା କରାଯାଇପାରୁନି, ସରକାରୀ ସ୍ତରରେ ଯାହା ଲାଗୁ କରାଯାଉଛି ଠିକ୍ ଭାବରେ ସେଇଟା ପାଳନ ହୋଇପାରୁନି, ଅସୁବିଧା କୋଉଠୁ ରହୁଛି, କ'ଣ ପାଇଁ ଏମିତିଆ ହେଉଛି? ନାଇଁ, ଯେ ଗୋଟିଏ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟଟା ନିଶ୍ଚିତ ଭାବରେ ରହିପାରୁଛି, କିନ୍ତୁ ଆନ୍ତଃ ଡିପାର୍ଟମେଣ୍ଟ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ଏଇଥିରେ ସମନ୍ୱୟଟା ଟିକେ ଟାଲଟୁଲ ରହୁଛି, କାରଣ ସେଇଥିରେ ବୈଠକ ହଉନି। ଆଜ୍ଞା, ବୈଠକ ହଉନି? ବୈଠକ ହଉଛି, ବୈଠକ ହଉଛି, ବୈଠକ ମାନେ ସମନ୍ୱୟ ବୈଠକ ହଉଛି, ଆଉ ଆନ୍ତଃରାଜ୍ୟ ସମନ୍ୱୟ ବୈଠକ ବି ହଉଛି, କାହିଁକି ଆମ ଝାଡ଼ଖଣ୍ଡର ହାତୀ ଓଡ଼ିଶାକୁ ପଳେଇ ଆସୁଛନ୍ତି, ଓଡ଼ିଶାର ହାତୀ ଆନ୍ଧ୍ରକୁ ପଳେଇ ଯାଉଛନ୍ତି, ତେଣୁ ସେଇଟାକୁ ରୋକିବା ପାଇଁ ଆଉ ତାକୁ ଠିକ୍ ଭାବରେ ତାର କାର୍ଯ୍ୟକଳାପ ତାକୁ ଅଟକାଇବା ପାଇଁ ସେ କାର୍ଯ୍ୟକଳାପ କରିବା ପାଇଁ ସମନ୍ୱୟ ବୈଠକ ବି ହଉଛି। ଠିକ ଅଛି, ଆଉ ଗୋଟେ ବର୍ତ୍ତମାନ ବିପଦ ବି ସାମ୍ନାକୁ ଆସୁଛି, ଜଙ୍ଗଲକୁ ଯେତେବେଳେ ଶିଳ୍ପାୟନ ପାଇଁ ଟେକି ଦିଆଯାଉଛି ସେଇଟା ବି ବନ୍ୟପ୍ରାଣୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା, ବର୍ତ୍ତମାନ ବଡ଼ ବିପଦ। ତେବେ ଶ୍ରୀଯୁକ୍ତ ପୁରୋହିତ, ଏଇଠି ମୋର ଗୋଟେ ପ୍ରଶ୍ନ ରହିବ, ସିଏଜିଙ୍କର ଯାହା ରିପୋର୍ଟ କହୁଛି ତାହା ମୁତାବକ ଜଙ୍ଗଲ ଲାଇନ୍ର ଉଲ୍ଲଂଘନ କରାଯାଇ ଶିଳ୍ପ ସଂସ୍ଥାକୁ ପାଖାପାଖି 276 ଏକର ଜମି ପ୍ରଦାନ କରାଯାଇଛି, ଯାହାର ମୂଲ୍ୟ ହେଉଛି 2600 କୋଟି। ବଡ଼ ଜାଗା, ବଡ଼ ଜମି, ଆମର ବନ୍ୟପ୍ରାଣୀଙ୍କ ପାଇଁ ବିପଦ, କାହିଁକି ଏମିତିଆ ହେଉଛି, କାହିଁକି ରୋକ ଲଗାଯାଇ ପାରୁନାହିଁ, କିଛି ପଦକ୍ଷେପ ନିଆଯାଇ ପାରିବ ନା ନାହିଁ? ତାର ଆପଣ ଯେଉଁ ଆକଳନ କହିଲେ ସେଇଟା ତ ଆପଣ ଟଙ୍କାରେ ଖାଲି ଗଣିଦେଲେ, ତାର ଆକଳନ କରିଦେଲେ, କିନ୍ତୁ ତାର ଯଦି କାର୍ବନ ଭ୍ୟାଲ୍ୟୁ ଆଉ ତାର ଯଦି ଅକ୍ସିଜେନ୍ ଜେନେରେସନ୍ ଭ୍ୟାଲ୍ୟୁ ଦେଖାଯିବ, ସେଇଟା ଲକ୍ଷ ଲକ୍ଷ କୋଟିରେ ପହଞ୍ଚିଯିବ, କିନ୍ତୁ ଏଇ ଜିନିଷ ଆମକୁ ଦରକାର, କାରଣ ଶିଳ୍ପାୟନ ମଧ୍ୟ ଦରକାର, ଶିଳ୍ପ ନ କରିକି ଆମେ ଉନ୍ନତି କରିପାରିବା ନାହିଁ, ତେଣୁ ଶିଳ୍ପାୟନ କରିବା ଦରକାର, କିନ୍ତୁ ତା ପାଇଁ ଗୋଟେ ସାମଞ୍ଜସ୍ୟ ରଖିବା ଦରକାର, ଯେଉଁଟାକି ମାନେ ଠିକ ଭାବରେ ଦୁଇପଟ ବାଲାନ୍ସ ହେଇକି ଚାଲିପାରିବ। ଠିକ ଅଛି, ବର୍ତ୍ତମାନ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଏଥର ଗୋଟେ ଥିମ୍ ରହିଛି ଲିସନ୍ ଟୁ ଦ ୟଙ୍ଗ ଭଏସ୍, ଲାଗୁଛି ଫଳପ୍ରଦ ହେବ, ୟୁଥକୁ ଫୋକସ୍ କରାଯାଉଛି ଯୁବପିଢ଼ିଙ୍କ ଉପରେ। ଆଜ୍ଞା, ୟୁଥ କହିଲେ ଫୋକସ୍ କରନ୍ତୁନି, ୟୁଥକୁ ଫୋର୍ସ କରନ୍ତୁ, ଫୋର୍ ଦି ୟୁଥ, କାରଣ ଆପଣ ଯୋଉ ତଥ୍ୟ ଦେଲେନି କି ଏତିକି ଲୋକ ମରିଛନ୍ତି, ତା ଦ୍ୱାରା କେତେଟା ଲୋକଙ୍କୁ ହାତୀ ଯାଇ ମାରିଛି ଘର ଭିତରେ ପଶିକି, ବା ଶୋଇଥିବେ କ'ଣ ଗାଁରେ କୋଉ ଘରେ, ସେ ଆଦିବାସୀ ବହୁଳ ଏରିଆରେ ଥିବେ, ଝାଟିମାଟିରେ ଘର, ସେ ପଡ଼ିଗଲା ତାଙ୍କ ଉପରେ କାନ୍ଥ ପଡ଼ିଲା ବହୁତ କମ୍ ଥିବ, କି ଜଙ୍ଗଲକୁ ଯାଇଥିବେ ଯାତ୍ରୀ କରିଲା ବହୁତ କମ୍ ଥିବ, ମାନେ ଯଦି 300 ଲୋକ ମରିଥିବେ, ଅଧାରୁ ଅଧିକ ଲୋକ କୌତୁହଳ ବଶତଃ ହାତୀ ପାଖକୁ ଯାଇଥିବେ। ଆପଣ ଦେଖନ୍ତୁ ଗତ ମାସରେ କିଏ ଜଣେ ସେଲ୍ଫି ଉଠେଇକି ମଲେ, କିଏ ଜଣେ ହାତୀ ପାଖରେ ଗୋଟେ ଭିଜୁଆଲ ଦେଖୁଥିଲେ, ସମସ୍ତ ଲାଇଭ୍ ଦେଖୁଥିଲେ, ସେ ହାତୀ କାହିଁ କିଏ କହୁଥିଲା, କିଏ ଗୁହ ନିମନ୍ତ୍ରଣ କରିଥିଲେ ଆସ ହାତୀ ଦେଖିବାକୁ, କଣ ଦରକାର? କେବଳ ଯାଉଛନ୍ତି, ଯଦି ଲୋକ ରହିଯାଆନ୍ତେ ସେ ତ ସେ ମୃତ୍ୟୁ ବଞ୍ଚିଥାନ୍ତା, ଯଦି ସେ ଲୋକମାନେ ଲୋକ ପରା ପୁଣି ଭିଜୁଆଲ। ଆଉ ଗୋଟେ କଥା, ମୁଁ ଗୋଟେ ଅଭିଯୋଗ ଆଣିବି ଯେ ଆମର କେଉଁଝର ଗୋଟେ ଜଣେ ଦେଖଉଛି, ମନ ଲାଗୁ ସାର୍ ମୋତେ ଭାରି ମାନେ ମାନେ ମୋର ଭାରି ଦୁଃଖ ବି ଲାଗୁଛି, ଗୋଟେ ଲୋକ ଅମରି ବାଣୀ ଧୀରେ ବାଡ଼ୁଛି ହାତୀକୁ, ଜଣେ ଆମର ବାଚର ଜଣେ ଫରେଷ୍ଟ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ କାମ, ତାକୁ ମଧ୍ୟ ସେ ଡିଏଫ୍ଓ କହୁଛନ୍ତି ଆମେ ତାଙ୍କୁ ଆୱାର୍ଡ ପାଇଁ ପ୍ରୋତ୍ସାହନ ଦେବୁ, ତାଙ୍କୁ ଆୱାର୍ଡ ଦେବୁ, ହ୍ୱାଟ ଇଜ୍ ଦିସ୍, ହାତୀକି ଅମରି ବାଡ଼ି ଧୀରେ ବାଡ଼ିବ, ଏକ୍ଜାକ୍ଟ ସେଇଭଳିଆ କଥା ହେଇଥିଲା 2 ବର୍ଷ 3 ବର୍ଷ। ଆଠଗଡ଼ରେ ଆପଣ କିଛି ଦିନ ପୂର୍ବରୁ ଗୋଟେ ହାତୀର ଗୋଡ଼ରେ ଟାୟାର ପଶି ଯାଇଥିଲେ, ଆପଣ ନିଜେ ସେଠି ନାକେଦମ ହେଇଯାଇଥିଲେ, ଏବଂ ସାପଙ୍କୁ ମଧ୍ୟ ରେସ୍କ୍ୟୁ କରିବା ସମୟରେ ଅନେକ ସମୟରେ ସାପ ଆପଣଙ୍କୁ ଆକ୍ରମଣ ବି କରିଥାଏ, କୋଉଟା କୋଉଠି ଗୋଟେ ସଚେତନତାର ଅଭାବ ରହୁଛି, ବନ ବିଭାଗର ଯୋଉ ଅଧିକାରୀମାନେ ଗ୍ରାସ୍ ରୁଟ୍ରେ ଯାଇ କାମ କରୁଛନ୍ତି ତାଙ୍କୁ ସେଭଳି ଭାବରେ ଟ୍ରେନିଂ ଦିଆଯାଇ ପାରୁନାହିଁ କି? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି, ସମୟ ଶେଷ ହେଇଗଲାଣି। ଦେଖନ୍ତୁ, ମୋ ମାନେ ଦୁର୍ଭାଗ୍ୟ ହେଲା କ'ଣ, ମୋର ଦୁଇପଟେ ଯୋଉ ଦୁଇ ଜଣ ଅଫିସର ବସିଛନ୍ତି ସମସ୍ତେ ତାଙ୍କ ଫିଲ୍ଡରେ ପାରଙ୍ଗମ ଥିଲେ, ସମସ୍ତେ ମାନେ କେହି କାହାକୁ କୁଣୁନି, ତାଙ୍କର ତ ମୁଁ ଦେଇପାରିବେନି। ଛୋଟିଆ କଥା ଖାଲି କହିବି, ଏଇ ଯୋଉ ହାତୀ କଥା ଆପଣ ଉଠେଇଥିଲେ,
ଯେ ଦୁଇ ତିନି ମାସ ରାଉରକେଲାରେ ସେମିତି ଦେଖିଲେ ଜଣେ ଲୋକ ମନ୍ତ୍ର ଫୁଙ୍କୁଛି, ବାପ ଝିଅ ଯାଉଛନ୍ତି ମନ୍ତ୍ର ଫୁଙ୍କୁଛନ୍ତି, ହାତୀ ପଳଉଛି, ତାକୁ ପୁରା ନ୍ୟାସନାଲ ଟିଭି ଆସି କଭର କଲେ, ଦୁଇ ମାସ ବି ହେଇନି ସେ ଯୋଉ ଲୋକଟି ଯେ ଫୁଙ୍କୁଥିଲା ମନ୍ତ୍ର ଫୁଙ୍କୁଥିଲା ସିଏ ଗଲା ଆଉ ତାକୁ ଦଳଦାସରେ ପୁଣି ମରିଗଲା। ତେଣୁ ସେତେବେଳେ ସେ ବାହାର ଲୋକ ଠିକ ଅଛି, ଆମର ବନ ବିଭାଗର ଲୋକ ଯଦି ଡିଏଫଓ କହିବେ ଲୋକ ଅମରି ବାଡ଼ିରେ ଯଦି ଗୁଡ଼େଇ ଦେଉଛି ଆମେ ତାକୁ ପ୍ରାଇଜ ଦେବୁ ଆୱାର୍ଡ ଦେବୁ, ସେଇଟା ମୁଁ ହେଉଛି ଗୋଟେ ମୋର କ୍ଷେପର ବିଷୟ ଦୁଃଖର ବିଷୟ। ତେବେ ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, କିନ୍ତୁ ଦର୍ଶକ ବନ୍ଧୁ ବଡ଼ କଥା ହେଉଛି ଆଜିର ଆମର ବିଷୟବସ୍ତୁ ପ୍ରସଙ୍ଗ ରହିଛି ଦ ଜଙ୍ଗଲ ବୁକ୍। ଆଶା କରୁଛି ଜଙ୍ଗଲ କେବେ ବି ବହି ଭିତରେ ସୀମିତ ହୋଇ ନ ରହିଯାଉ, ଏବଂ ଆମ ଭୁଲ ପାଇଁ ଆମର ପରପିଢ଼ିମାନେ ବାଘ ହଉ ଭାଲୁ ହଉ ଏସବୁକୁ କେବଳ ଇତିହାସ ବିଷୟବସ୍ତୁରେ ନ ଦେଖନ୍ତୁ। ବର୍ତ୍ତମାନ ସଚେତନ ଆମେ ଯଦି ନ ହଉ ତେବେ ଏଇ ଯେଉଁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ବି ନପାରେ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଆଜି ଆମ ସହିତ ଥିଲେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଥିଲେ, ପୂର୍ବତନ ପିସିସିଏଫ୍ ଥିଲେ ବିଜୟ କେତନ ପଟ୍ଟନାୟକ, ଏବଂ ଡିଏଫ୍ଓ ଥିଲେ କମଲ ଲୁଚନ ପୁରୋହିତ। ତେବେ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ ସମୟ ସରିଛି ପ୍ରାଇମ୍ ଡିବେଟ୍କୁ, ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।